ଆସିଗଲା। ତାଙ୍କ ଚାରି ପୁଅ ଜାଣିଥିଲେ ଯେ ବାପା ଆମ ଧନ ସମ୍ପତ୍ତି କେଉଁଠି ଗୋଟିଏ ଲୁଚାଇ ରଖିଛନ୍ତି। ତେଣୁ ମୃତ୍ୟୁ ପୂର୍ବରୁ ତାଙ୍କଠାରୁ କଥା ଆଦାୟ କରିବାକୁ ପୁଅମାନେ ତାଙ୍କୁ ଘେରି ଯାଇ କେବଳ ପଚାରିବାରେ ଲାଗିଥିଲେ, ବାପା କୁହ କେଉଁଠି ଲୁଚାଇ ରଖିଛ? କିନ୍ତୁ ବେପାରୀଙ୍କ ପାଟି ପଡ଼ି ଯାଇଥିଲା। ସେ କେବଳ ତଳବଡ଼ ହୋଇ ଚାହିଁ ରହିଥିଲେ। ପିଲାମାନେ ଏମିତି କାକୁତି ମିନତି ହେଉଥିବା ବେଳେ ହଠାତ୍ ବୃଦ୍ଧଙ୍କ ପାଟିରୁ ବା ମା ଭଳି କିଛି ବାହାରିବା ଦେଖାଗଲା। ପିଲାମାନେ ଉତ୍କଣ୍ଠ ହୋଇ ଉଠିଲେ। ବାପା କ'ଣ କହୁଛନ୍ତି ଜାଣିବା ଲାଗି ଗାଁ ନିକଟରେ ରହୁଥିବା ଜଣେ ବୈଦ୍ୟଙ୍କ ଘରକୁ ଦୌଡ଼ିଗଲେ। ସେ ସବୁ ଶୁଣି ସାରି କହିଲେ, ଗୋଟିଏ ଅତ୍ୟନ୍ତ ମୂଲ୍ୟବାନ ଔଷଧ ଅଛି, ଯାହାର ଦୁଇ ଟୋପା ପାଟିରେ ପଡ଼ିଲେ ଜଣେ ଏଭଳି ଅବସ୍ଥାରେ ବି ଗୋଟିଏ ବା ଦୁଇଟି ବାକ୍ୟ କହିପାରେ, କିନ୍ତୁ ତା'ପରେ ପ୍ରାଣବାୟୁ ଉଡ଼ିଯିବା ନିଶ୍ଚିତ। ପିଲାଏ କହିଲେ, ପ୍ରାଣ ଚାଲିଯାଉ ପଛକେ ବୁଢ଼ା ଗୁପ୍ତ କଥାଟି କହିଦେଉ। ତେଣୁ ସେମାନେ ଦାମୀ ଔଷଧ ଆଣି ବୃଦ୍ଧଙ୍କ ଜିଭରେ ଦୁଇ ଟୋପା ପକାଇ ଦେଲେ। ସଙ୍ଗେ ସଙ୍ଗେ ବେପାରୀ ଖନି ମାରି କହି ଉଠିଲେ, ଆରେ ଅପଦାର୍ଥ, ମୋତେ କ'ଣ ଘେରି ବସିଛ? ଦେଖିପାରୁନ କି ବାଛୁରୀଟା ଅଗଣାରେ ଝାଡ଼କୁ ଚୋବାଇ ଅଧା ଖାଇସାରିଲାଣି?